ଭୁବନେଶ୍ୱର ଶୈଳଶ୍ରୀ ବିହାରର ଭିଆଇଏମ୍ 111ରେ ଏଏମ୍ଏମ୍ଏ ମ୍ୟୁଜିକ୍ ଏକାଡେମୀ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏ ସଙ୍ଗୀତ ଏକାଡେମୀରେ ବିଭିନ୍ନ ପ୍ରକାର ସଙ୍ଗୀତ ଉପରେ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସଙ୍ଗୀତ ଶିଖିବାକୁ ଇଚ୍ଛା ଥିବା ବହୁ ପ୍ରତିଭାଙ୍କୁ ଏହା ସହାୟକ ହେବ ବୋଲି ଏଏମ୍ଏମ୍ଏ ମ୍ୟୁଜିକ୍ ଏକାଡେମୀ ପ୍ରତିଷ୍ଠାତା ବରିଷ୍ଠ କଣ୍ଠଶିଳ୍ପୀ ଅମରେନ୍ଦ୍ର ମହାନ୍ତି କହିଥିଲେ। ଏ ଅବସରରେ ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଏକାଡେମୀ ବା ଏଏମ୍ ମ୍ୟୁଜିକ୍ ଏକାଡେମୀ ବା ଆମା ଏଏମ୍ଏମ୍ଏ ଏଇଟା ମୁଁ କରିଛି ଏଇଥିପାଇଁ ମୋର ଅନୁଭବ ଆଉ ଅଭିଜ୍ଞତା ଯାହା ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ବିଚାରପତି ଭାବରେ ରହିବା ପରେ ଯେ ଆମ ଓଡ଼ିଶାରେ ଭରପୁର ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ତାଙ୍କୁ ମାର୍ଗଦର୍ଶକ ମାନେ ଉଚିତ ମାର୍ଗଦର୍ଶକ ବା ଠିକ୍ ମାର୍ଗଦର୍ଶକ ମିଳୁନାହାନ୍ତି। ସାରେଗାମାପାଧାନିସା ଖାଲି କଲେ କିଛି ହେବନି, ବର୍ଷ ବର୍ଷ ଯିବ ସେମାନେ ସାରେଗାମାପାଧାନିସା କରୁଥିବେ। ଆପଣମାନେ ୟୁଟ୍ୟୁବରେ ଯଦି ଯେଉଁମାନେ ଦେଖୁଥିବେ ସେମାନେ ଅଜୟ ଚକ୍ରବର୍ତ୍ତୀଙ୍କର ଶ୍ରୁତିନନ୍ଦନ ଯେଉଁ ସ୍କୁଲ ଅଛି ତାଙ୍କ ଝିଅ କୌଶିକ ଚକ୍ରବର୍ତ୍ତୀ ଯେଉଁ ଗୀତ ଗାଉଛନ୍ତି, ଶଙ୍କର ମହାଦେବନ ଯେଉଁ ଭଏସ୍ ଜିମ୍ କରିଛନ୍ତି, କେତେ ଟେକ୍ନିକାଲି ପିଲାଙ୍କୁ ଶିଖାହେଉଛି ଯେ ସେମାନେ କେତେ ଶୀଘ୍ର ଡେଭଲପ୍ କରିବେ। ସେଇ ଟିଚିଂର ପ୍ରୋସେସ୍ ଇଜ୍ ଡିଫରେଣ୍ଟ, ଯେଉଁଟାକି ଏଇ ଅନୁଷ୍ଠାନରେ ଦେବା ପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏବଂ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରିସାରିଛି।